ନାଗରିକତା ସଂଶୋଧନ ଆଇନ ସମର୍ଥନରେ ବଲାଙ୍ଗୀର ଜିଲ୍ଲା ବିଜେପି ପକ୍ଷରୁ ଏକ ଜନଜାଗରଣ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂହଦେଓଙ୍କ ନେତୃତ୍ୱରେ ଆୟୋଜିତ ଏହି ସଚେତନତା କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ସଭାପତି ଶିବାଜୀ ମହାନ୍ତିଙ୍କ ସହ ଜିଲ୍ଲା ଓ ବ୍ଲକ ସ୍ତରର କର୍ମକର୍ତ୍ତାମାନେ ଯୋଗଦେଇ ନଗର ପରିକ୍ରମା କରିଥିଲେ। ସିଏଏ ବିଲ୍ ବିଷୟରେ ସାଧାରଣ ଜନତାଙ୍କୁ ସଚେତନ କରିବା ପାଇଁ ବିଭିନ୍ନ ସ୍ଲୋଗାନ ଦେଇଥିଲେ ନେତା ଓ କର୍ମୀ। ଶିବାଜୀ ମହାନ୍ତି ଭାରତୀୟ ଜନତା ପାର୍ଟିର ବଲାଙ୍ଗୀର ଜିଲ୍ଲାର ସଭାପତି ଅଛି। ଇଏ କଥା ଏବେ ସାରା ଦେଶରେ ଚାଲିଛି। ଏହି ପ୍ରକାର ଢଙ୍ଗରେ ବିରୋଧୀ ଦଳମାନେ ସିଏର ବିଷୟ ନେଇକରି ଭୁଲ ତଥ୍ୟ ଦେଇ ଲୋକଙ୍କୁ ବିଭ୍ରାନ୍ତ କରି ଅରାଜକତା ସୃଷ୍ଟି କରିବାରେ ଲାଗିଛନ୍ତି। ତାକୁ ସାମ୍ନା କରିବା ପାଇଁ ଭାରତୀୟ ଜନତା ପାର୍ଟି ସର୍ବଭାରତୀୟ ସ୍ତରରେ ଏକ କାର୍ଯ୍ୟକ୍ରମ ହାତକୁ ନେଇଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଘରକୁ ଘର ଯାଇ ସମ୍ପର୍କ କରିବା ସଙ୍ଗେ ସିଏ ବିଷୟରେ ଲୋକଙ୍କୁ ଅବଗତ କରାଇବା। ବଲାଙ୍ଗୀରରୁ ସଞ୍ଜୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା .in। ଗାଡ଼ି ଚାଳକ ଓ ସାଧାରଣ ଜନତାଙ୍କୁ ସଚେତନ କରିବା ଲକ୍ଷ୍ୟ ନେଇ ଲାଞ୍ଜିଗଡ଼ ପୁଲିସ ପକ୍ଷରୁ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଲାଞ୍ଜିଗଡ଼ ଥାନାଧିକାରୀ ସତ୍ୟାନନ୍ଦ ପାତ୍ରଙ୍କ ନେତୃତ୍ୱରେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟତ୍ରୀ ଏବଂ ପୋଲିସ କର୍ମଚାରୀମାନେ ସାମିଲ ହୋଇ ଗାଡ଼ି ଚାଳକମାନଙ୍କୁ ସୁରକ୍ଷିତ ଯାତ୍ରା ଉପରେ ସଚେତନ କରିଥିଲେ। ଏହି ଅବସରରେ ଏକ ଶୋଭାଯାତ୍ରା ନଗର ପରିକ୍ରମା କରିବା ସହ ଗାଡ଼ି ଚାଳକମାନଙ୍କୁ ହେଲମେଟ୍ ପିନ୍ଧିବା, ସିଟ୍ ବେଲ୍ଟ ବାନ୍ଧିବା, ମଦ ପିଇ ଗାଡ଼ି ନ ଚଲାଇବା ସହ ସଡ଼କ ସୁରକ୍ଷା ଉପରେ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଲାଞ୍ଜିଗଡ଼ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜମ୍ପେଶ୍ୱର ଭୋଇ, ବୟୋଜ୍ୟେଷ୍ଠ ବ୍ୟକ୍ତି ନିରଞ୍ଜନ ଆଚାର୍ଯ୍ୟ, ସମ୍ବାଦ ପ୍ରତିନିଧି କ୍ଷମାନିଧି ମହାକୁଡ, ଶିକ୍ଷକ ମୀନକେତନ ସୁନା, ଦୁର୍ଗାମାଧବ ମହାକୁଡ, ଶିକ୍ଷୟତ୍ରୀ ବନିତା ଧଙ୍ଗଡ଼ା ମାଝି, ପ୍ରତିଭା ମାନ୍ନା, ସୁଜାତା ଦାସ, ନଳିନୀ ମୁନ୍ଛିନ୍ନା ପ୍ରମୁଖ ଉପସ୍ଥିତ ଥିଲେ। ଏହି ରାଲିରେ 300ରୁ ଉର୍ଦ୍ଧ୍ୱ ବିଦ୍ୟାର୍ଥୀ ସାମିଲ ହୋଇଥିଲେ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ରୁ ଦୁଃଖିଶ୍ୟାମ ନାଗଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା .in। କଳାହାଣ୍ଡି ଅସଂଗଠିତ ଶ୍ରମିକ ସଂଗଠନ ପକ୍ଷରୁ ମଜୁରୀ ବୃଦ୍ଧି ନେଇ ଦାବି ହୋଇଛି। ଯୁବନେତା ଦିଗାମ୍ବର ଦୁରିଆ, ଶ୍ରମିକ ନେତା ବିନୋଦ ମାଝି ପ୍ରମୁଖଙ୍କ ନେତୃତ୍ୱରେ ଶ୍ରମିକମାନେ ଏକ ଶୋଭାଯାତ୍ରାରେ ଧର୍ମଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଧାନମଣ୍ଡିରେ ବସ୍ତା ବହୁଥିବା ଶ୍ରମିକମାନଙ୍କ ଦୈନିକ ମଜୁରୀ 300 ଟଙ୍କା ସମେତ 5 ଦଫା ଦାବି ନେଇ ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। ଜୁନାଗଡ଼ ପ୍ରତିନିଧି ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା .in।